बीजेडी आउ बेसी दिन रहिबो नाही से दल भांगिजो पंचायतराज मंत्री रविनारायण नायक अभिज्ञ नेता अमर शतपथी बयान को देखा ताहले बीजेडी आउ किछि नाही बोली कहिछन्ति मंत्री लोक अनुभव करी बीजेपी को सरकार को आनी से दल रहिबो नाही या स्पष्ट भाव जनापड़ी से दल बीजेपी मिसिजो कांग्रेस सहित नुहे बीजेपी से दल मिसिबो जे आसिबो आमे तांको ग्रहण करिबो। ବିଜେଡ଼ି ଶେଷ ହେଇଗଲା ବା ଆଉ କ'ଣ ଅଛି? କିଛି ନାହିଁ, ଆଉ କିଛି ନାହିଁ। ଆମେ ତ ବିଧାନସଭାରେ ଦେଖୁଛୁ, କିଛି ନାହିଁ ଆଉ ଏଠି କ'ଣ ରହିବ? ବିଜେଡ଼ି ଶେଷ ହେଇଗଲା ବା ଆଉ କ'ଣ ଅଛି? କିଛି ନାହିଁ, ଆଉ କିଛି ନାହିଁ। ବିଜେଡ଼ିର ବରିଷ୍ଠ ନେତାମାନଙ୍କ ଅସନ୍ତୋଷ ନେଇ ବିଧାୟକ ଶାରଦା ନାୟକଙ୍କ ବିସ୍ଫୋରକ ବୟାନ ବିଜେଡ଼ିରେ ଲାଗି ରହିଥିବା ଅସନ୍ତୋଷକୁ ତିଆରି କରାଯାଇଛି ବୋଲି କହିଲେ ଶାରଦା। କହିଲେ ଅସନ୍ତୋଷ ସବୁଠି ଥାଏ, ଅସନ୍ତୋଷ ତିଆରି କରାଯାଇଥାଏ। ସବୁ ଦଳରେ ଅସନ୍ତୋଷ ଅଛି, କିନ୍ତୁ ଲୋକ ବିଜେଡ଼ି ସହ ଅଛନ୍ତି। ଟ୍ରେନ୍ ଗତି କଲାବେଳେ କିଛି ଲୋକ ଚଢ଼ନ୍ତି ଆଉ କିଛି ଓହ୍ଲାନ୍ତି, ସେମିତି ବିଜେଡ଼ି ଆଗକୁ ବଢ଼ିବା ବେଳେ କିଛି ଲୋକ ଓହ୍ଲେଇଯିବା ସ୍ୱାଭାବିକ କଥା। ବ୍ୟକ୍ତିଗତ ଭାବେ କିଏ କେଉଁ ଠିକକୁ ଗଲା ତାକୁ ହିସାବ କରିବାଟା ଠିକ୍ ନୁହେଁ। ବ୍ୟକ୍ତିଗତ କିଏ କେଉଁଠିକି ଗଲା ତାକୁ ହିସାବ କରିବାଟା ଠିକ୍ ନୁହଁ। ଆଜି ବି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ତା ନେତା ନବୀନ ପଟ୍ଟନାୟକ ସାର୍ ଅଛନ୍ତି। ଅସନ୍ତୋଷ କେଉଁଠି ନଥାଏ, ଅସନ୍ତୋଷ କେଉଁଠି ତିଆରି କରାଯାଇଥାଏ, ଅସନ୍ତୋଷ ଥାଏ, ଅସନ୍ତୋଷ ସବୁ ଜାଗାରେ ଅଛି। ଅସନ୍ତୋଷ କେଉଁଠି ନାହିଁ କୁହନ୍ତୁ, କେଉଁ ଦଳରେ ବା କେଉଁ ପରିବାରରେ ନାହିଁ ବୋଲିକି ଓଡ଼ିଶା ଜନସାଧାରଣ ତା ବୁଝିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି। ଟ୍ରେନ୍ଟା ଗଲାବେଳେ କିଛି ଲୋକ ଚଢ଼ନ୍ତି, କିଛି ଲୋକ ଆସନ୍ତି, କିନ୍ତୁ ଟ୍ରେନ୍ ତା'ର ଡ୍ୟୁଟି କରିଥାଏ। ନିର୍ବାଚନ ବେଳେ ନବୀନ ପଟ୍ଟନାୟକ ଯଦି ସବୁ ଅଞ୍ଚଳ ବୁଲିଥାନ୍ତେ ତେବେ ରେଜଲ୍ଟ ଭଲ ହୋଇଥାନ୍ତା, ଆମ ସରକାର ଆସିଥାନ୍ତା। ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ବହୁତ ଫରକ ରହିଛି। ନବୀନ ପଟ୍ଟନାୟକ ହାତ ହଲାଇ ଦେଲେ ଭୋଟ, ତେଣୁ ନବୀନ ପଟ୍ଟନାୟକ ନ ବୁଲି ଅନ୍ୟ ଯିଏ ପ୍ରଚାର କଲେ କେମିତି ହେବ ବୋଲି କହି ତେରେଛା ବାଣ ମାରିଲେ ବିଜେଡ଼ିର ବରିଷ୍ଠ ନେତା ନୃସିଂହ ସାହୁ। ପ୍ରତିକ୍ରିୟା ରଖି ନୃସିଂହ କହିଛନ୍ତି ବିଭିନ୍ନ ସ୍ଥାନରେ ଟିକେଟ୍କୁ ନେଇ ଅସନ୍ତୋଷ ଥିଲା, ରାଜ୍ୟସ୍ତରୀୟ ଫ୍ୟାକ୍ଟର ତାହା ନହେଲେ ବି କିଛି ସେ ଟିକେଟ୍ ଅସନ୍ତୋଷ ପାଇଁ ଆମ ହାତରୁ ଚାଲିଯାଇଛି। ଏଭଳି ବିଭିନ୍ନ କାରଣ ପାଇଁ ବିଜେଡ଼ି ତା'ର ନିର୍ବାଚନୀ ପ୍ରଦର୍ଶନ ହୁଏତ ବହୁତ ଖରାପ କରିଛି, ଆଉ ଲୋକ ପରିବର୍ତ୍ତନ ଚାହୁଁଥିଲେ ତା'ର ପ୍ରତିଫଳନ ହୋଇଛି ଏ ନିର୍ବାଚନ ବୋଲି କହିଛନ୍ତି ନୃସିଂହ। ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହୋଇଥାନ୍ତା ଏବଂ ସରକାର ହୋଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ। ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଭିତରେ ଫରକ ନାହିଁ, ନବୀନ ପଟ୍ଟନାୟକ ଷ୍ଟାଚ୍ୟୁର ଏବଂ ତାଙ୍କ ଷ୍ଟାଚ୍ୟୁର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ କି ବା ହାତ ବୁଲେଇଦେଲେ ଲୋକ ଯେମିତି ଟିକିଏ ଆକୃଷ୍ଟ ହୁଅନ୍ତି, ସେଇଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି ନା ସେଇଟା ମୁଁ କାହିଁ ଫିଲ୍ କରିପାରୁନି। କିନ୍ତୁ ନିଶ୍ଚିତ ଭାବେ ଯଦି ନବୀନ ପଟ୍ଟନାୟକ ବୁଲିଥାନ୍ତେ ତାହେଲେ ଭଲ ହୋଇଥାନ୍ତା। ଲୋକେ ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ସୁଅରେ ଲୋକ ସିଆଡ଼େ ଭାସିଗଲେ ଆଉ କ'ଣ। ବିଜେଡ଼ି ପରାଜୟ ପାଇଁ ମୁହଁ ଖୋଲିଛନ୍ତି ଜଣକ ପରେ ଜଣେ ବିଜେଡ଼ି ନେତା। ପରାଜୟର ଚାରି କାରଣ କହିଲେ ପୂର୍ବତନ ବିଧାୟକ ପଦ୍ମନାଭ ବେହେରା। ଆସନ୍ତା ନଜର ପକାଇବା କ'ଣ କହିଛନ୍ତି ପୂର୍ବତନ ବିଧାୟକ ପଦ୍ମନାଭ ବେହେରା। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହୋଇଥାଏ। ଆମେ ମୁଁ ଅନୁଭବ ହିସାବରେ ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଲିଣି, 13 ଥରରେ ମୁଁ 8 ଥର ଜିତିଛି, 5 ଥର ମଧ୍ୟ ହାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇକରି କିଏ କେତେବେଳେ ଜିତନ୍ତି ଆଉ କିଏ କେତେବେଳେ ହାରନ୍ତି। ତେଣୁ ଏଭଳି ପରିସ୍ଥିତି ବିଭିନ୍ନ ପରିସ୍ଥିତି ଆମର ଏଥର ଆସିଥିଲା, ଯେଉଁଟାକି ସେଇଟା ଆମେ ତ ଅନ୍ୟ ବାହାରେ ଚର୍ଚ୍ଚା କରିବାର କୌଣସି କାରଣ ନାହିଁ। ଆମେ ଆମର ସଭାପତିଙ୍କୁ ଆମର ସୁପ୍ରିମକୁ ସେ ବାବଦରେ ଆଲୋଚନା କରିଛୁ, ଆଲୋଚନା କରିବା ଉଚିତ। ବାହାରେ ଯେଉଁମାନେ ଆଲୋଚନା କରୁଛନ୍ତି ନ କରିକିରି ସିଧାସଳଖ ଭାବରେ ସୁପ୍ରିମଙ୍କ ପାଖରେ ଆଲୋଚନା କରିବାଟା ଉଚିତ, ଏଇଟା ଦଳୀୟ ଶୃଙ୍ଖଳା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।